ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କୁଳୁଗୁଡ଼ା ଉବାଚ, କୁଳୁଗୁଡ଼ା ଉପାଖ୍ୟାନ, ଯେଉଁ କୁଳୁଗୁଡ଼ା କବି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରଥ ମହୋଦୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ତାଙ୍କୁ ଅପେକ୍ଷା କରୁଛୁ। ପ୍ରତିଦିନ ସିଏ ଆଗୁଆ ଆସି ବସିଥାନ୍ତି, କିନ୍ତୁ ଆଜି ବିଡ଼ମ୍ବନାର ବିଷୟ, କ'ଣ ପାଇଁ କେଜାଣି ବାଟରେ କେଉଁଠି ଡେରି ହେଇଯାଇଛି, ଆସୁଥିବେ ବୋଧେ। ପ୍ରଣାମ ପ୍ରଣାମ। କ'ଣ ଏତେ ଡେରି ହେଲା, ଆପଣ କୁଆଡ଼େ? ମୁଁ ଟିକେ ଏ ଯୋଉ କୋଭିଡ ଟୀକା ଦିଆ ହଉଛି ମେଡିକାଲ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ସେ ବଡ଼ ପୁଅ ମତେ ନେଇକି ଯାଇଥିଲା କୋଭିଡ ଟୀକା ଦେବାକୁ। ଆଚ୍ଛା, କୋଭିଡ ଟୀକା ନେଲେ? ହଁ। କ'ଣ ସେ ଟୀକା ନିହାତି ନେବା କଥା? ଆଉ ନହେଲେ ମହାମାରୀ ଧରି ପକେଇବ କି କଥା କ'ଣ କହୁଛନ୍ତି? ଆଉ ଅଧେ ଭଲେଣ୍ଟି ଓଡ଼ିଶାରେ। ଆଚ୍ଛା, ଯାଇଛନ୍ତି ଆପଣ, ନେଲେ, ଆପଣଙ୍କୁ ଟୀକାର କିଛି କାଟିଲାନି କିଛି? ଟିକେ ପାର୍ଶ୍ୱ ପ୍ରତିକ୍ରିୟା କଣ ଦେଖାଲା, ଟିକେ ମୁଣ୍ଡ କଣ ବୁଲେଇଲା। ଆଚ୍ଛା, ଆଉ କିଛି ନାହିଁ ତ? ନାଇଁ। ତେଣୁ ୟାର ମାଧ୍ୟମରେ ଆପଣ କଣ କହିବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁମାନଙ୍କୁ? ସମସ୍ତେ କୋଭାକ୍ସିନ ଟୀକା ନେବେ? ନିଶ୍ଚିତ ଭାବେ, କାରଣ ଏ ମହାମାରୀ ବଞ୍ଚିବାର ମହା ଔଷଧି ହେଲା ବା ମହୌଷଧି ହେଲା କୋଭିଡ ଟୀକା। ମୁଁ ନେଇଛି, ଆପଣମାନେ ନିଅନ୍ତୁ, ମୁଁ କୁଳୁଗୁଡ଼ା କହୁଛି। ଆଜ୍ଞା ଦର୍ଶକ ବନ୍ଧୁ, ଶୁଣିଲେ ତ କୁଳୁଗୁଡ଼ା କବିଙ୍କର କି ମହତ୍ କଥା। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଏଇ କୋଭିଡ ଟାଇମରେ ଆପଣମାନେ ସେଇ କୋଭିଡ ଟୀକା ନିଅନ୍ତୁ, ସୁସ୍ଥରେ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ସବୁଦିନ ଭଳି ଆଜି ଆମର ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି କବି କୁଳୁଗୁଡ଼ା ରମେଶ ଚନ୍ଦ୍ର ରଥ ମହୋଦୟଙ୍କୁ। ଆଜିର ଯୋଉ କବିତା ସିଏ ଗାନ କରିବେ, ଆପଣମାନଙ୍କୁ ଶୁଣେଇବେ, ଯୁଗ ପଶିଲାଣି ଲଟାରେ। କି ସୁନ୍ଦର ସୁନ୍ଦର ପ୍ରତିକ୍ରିୟା, ସମାଲୋଚନା, ବ୍ୟଙ୍ଗ। କବିତାଟି ସମାଲୋଚନା ଉପରେ ଆଧାରିତ। କବିତାର ଶୀର୍ଷକ ହେଉଛି ଯୁଗ ପଶିଲାଣି ଲଟାରେ। କବି କୁଳୁଗୁଡ଼ା ରମେଶ ଚନ୍ଦ୍ର ରଥଙ୍କଠୁ ଶୁଣନ୍ତୁ। ଓଡ଼ିଶାର ଅଗଣିତ ଦର୍ଶକ ମାନଙ୍କୁ ମୋର ହୃଦୟ ଭରା ଅଭିନନ୍ଦନ। ଏ କୁଳୁଗୁଡ଼ାର ଆଉ ଥରେ ମଧ୍ୟ ଆପଣ ମାନେ ସମସ୍ତଙ୍କୁ ନମସ୍କାର। ମୁଁ ଜାଣେ ନା ଆପଣମାନେ ମୋ କବିତାକୁ କେମିତି ଗ୍ରହଣ କରିବେ, ସେ କଥା ଆପଣମାନେ ବିଚାର କରିବେ। ତଥାପି ମୋର କର୍ତ୍ତବ୍ୟ, ମୁଁ ଆପଣଙ୍କ ପାଖରେ କବିତା, ବ୍ୟଙ୍ଗ କବିତା ଉପସ୍ଥାପନ କରୁଛି। ଆଜ୍ଞା। କହୁନାହିଁ ମୁଇଁ ଥଟ୍ଟାରେ, ଯୁଗ ପଶିଲାଣି ଲଟାରେ, ଆଜିକାର ପୁଅ ବାଇଆ ହେଲେଣି ଝିଅଙ୍କ ଚାହାଣୀ ଛଟାରେ। କହୁନାହିଁ ମୁଇଁ ଥଟ୍ଟାରେ। ପରକିଆ ପ୍ରୀତି ମିଠାରେ, ଯେ ଚାଖିଛି ଥରେ ଭୁଲି ସେ ନପାରେ, ପ୍ରେମ ମିଳିଲାଣି କୋଟାରେ। କହୁନାହିଁ ମୁଇଁ। ବାହାନା କଲେଜ ପାଠରେ ସେକ୍ସ ରିସର୍ଚ୍ଚ ଚାଲିଅଛି ନୀତି ନଈ ପଠା ଆମ୍ବ ତୋଟାରେ। କହୁନାହିଁ ମୁଇଁ ଥଟ୍ଟାରେ, ଯୁଗ ପଶିଲାଣି। ପିତା ମାଥା କଥା ଖଟାରେ, ସିରିଏଲ ଦେଖି ଉବୁଟୁବୁ ପିଲା ପ୍ରେମର ଜୁଆର ଭଟାରେ। କହୁନାହିଁ ମୁଇଁ ଥଟ୍ଟାରେ। ମୋବାଇଲ ହାତ ମୁଠାରେ ଫସେଇ ରସେଇ ଝିଅଙ୍କୁ ନେଇଣ ପାର୍କରେ ଫଟୋ ଉଠାରେ। କହୁନାହିଁ ମୁଇଁ ଥଟ୍ଟାରେ, ଯୁଗ ପଶିଲାଣି ଲଟାରେ। ନେଉ ପଛେ ଅଙ୍କ ମୋଟାରେ, ଫ୍ୟାମିଲିକୁ ଭୁଲି ବୁଢା ଚାଲିଲେଣି ସେକ୍ସ ର୍ୟାକେଟ କୋଠାରେ। କହୁନାହିଁ ମୁଇଁ। ବୁଲି ଆସ ଥରେ ମଠରେ, ଆଜିକାର ସାଧୁ ଈଶ୍ୱର ଖୋଜନ୍ତି କେବଳ ଗଞ୍ଜେଇ ସୋଠାରେ। କହୁନାହିଁ ମୁଇଁ ଥଟ୍ଟାରେ। ବିଭୂତି ବୈର ଜଟାରେ ପିଇ ସୋମରସ କରନ୍ତି ହବିଷ ମୁହଁ ପୋଛି ମାତା ମଠାରେ। କହୁନାହିଁ ମୁଇଁ ଥଟ୍ଟାରେ। ଯୁଗ ପଶିଲାଣି ଲଟାରେ। ରାମାନନ୍ଦୀ ଚିତା କଟାରେ, ଚିତା କାଟିବାକୁ ଗୁରୁ ନାମ ଦେଇ ବୋଳି ଦେବେ ମୁଣ୍ଡେ ଅଠାରେ। କହୁନାହିଁ ମୁଇଁ ଥଟ୍ଟାରେ। ଆମ ରାଜତନ୍ତ୍ର ବଡ଼ କୋଠାରେ, ତେଲିଆ ମୁଣ୍ଡରେ ତେଲ ଢଳା ହୁଏ ଗରିବ କପାଳ ଫଟାରେ। ମୁଁ କହୁନାହିଁ ଥଟ୍ଟାରେ, ଯୁଗ ପଶିଲାଣି ଲଟାରେ। ବିଜ୍ଞାନର ଜ୍ଞାନ ବେଟାରେ ପ୍ରଳୟକୁ ଏବେ ଡାକି ଆଣିଲାଣି ଦେଶ ପଡ଼ିଯିବ ଘାଟାରେ। କହୁନାହିଁ ମୁଇଁ ଥଟ୍ଟାରେ। ଏବେ ଯୁଦ୍ଧ ଘନ ଘଟାରେ ପାକିସ୍ତାନ ଚୀନ ମେଣ୍ଟ ବାନ୍ଧିଲେଣି ଧରିବା କମଳ ନୋଟାରେ। କହୁନାହିଁ ମୁଇଁ ଥଟ୍ଟାରେ। ଯୁଗ ପଶିଲାଣି ଲଟାରେ। କଉଡ଼ି ନଥିଲେ ଅଣ୍ଟାରେ, ଯେତେ ଜ୍ଞାନୀ ମାନି ପଣ୍ଡିତ ହେଲେ ବି ଚାହିଁବେନି କେହି ତୋଠାରେ। ସୁନ୍ଦର ସୁନ୍ଦର କଥା, ସୁନ୍ଦର କଥା। କହୁନାହିଁ ମୁଇଁ ଥଟ୍ଟାରେ। କାଳିଆଟା ବଡ଼ ପେଟାରେ 60 ପଉଟି ଖାଇ ହାଇ ମାରେ ପଣ୍ଡାଙ୍କ ଦକ୍ଷିଣା ମୁଟାରେ। କହୁନାହିଁ ମୁଇଁ ଥଟ୍ଟାରେ। ଦାନ ଧ୍ୟାନ ପୂଜା ପାଠରେ ସମୟ ସମୟ ସ୍ରୋତରେ ଭାସିଗଲା ସିଏ, ଆମେ ତ ସବୁ ନୀଲଠାରେ। କହୁନାହିଁ ମୁଁ ଥଟ୍ଟାରେ, ଯୁଗ ପଶିଲାଣି ଲଟାରେ। ଭାସେ କୁଳୁବୁଡ଼ା ଆନ୍ତରେ, ଏ ଶେଷ ସମୟେ ଡାକ ଦୀନବନ୍ଧୁ, ଯୁଗ ପଶିଲାଣି ଲଟାରେ, କହୁନାହିଁ ମୁଇଁ ଥଟ୍ଟାରେ, ଯୁଗ ପଶିଲାଣି ଲଟାରେ। ଆଜିକାର ପୁଅ ବାଇଆ ହେଲେଣି, ଝିଅଙ୍କ ଚାହାଣୀ ଛଟାରେ। କହୁନାହିଁ ମୁଁ ଥଟ୍ଟାରେ, ଯୁଗ ପଶିଲାଣି ଲଟାରେ, ଆଜିକାଲି ପୁଅ ବାଇଆ ହେଲେଣି, ଝିଅଙ୍କ ଝିଅଙ୍କ ଚାହାଣୀ ଚାହାଣୀ ଛଟାରେ। ବା ବା, ଚମତ୍କାର! ସେ ସୁନ୍ଦର ଲେଖନୀ, ସେ ଲେଖନୀ ସେମିତି ଚାଲିଥାଉ ଆପଣଙ୍କର। ସୁଧୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବ୍ୟଙ୍ଗ କବିତାର ଏଇ ଶୀର୍ଷକ କେମିତି ଲାଗିଲା, ଆପଣ ନିଶ୍ଚୟ ଜଣେଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଡାହାଣ ପଟେ ଥିବା ଆମର ବେଲ୍ ଆଇକନ୍କୁ ଆପଣ ଟିପିଦେବେ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆର ଥରକୁ, ଆର ଏପିସୋଡ଼କୁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। କୁଳୁବୁଡ଼ା କବିଙ୍କ ସହ ମୁଁ ଗୀତିକାର ଓଙ୍କାର ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର। ନମସ୍ତେ, ନମସ୍ତେ।